ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଜାଣିବା ଆମର ପ୍ରିୟ ଭାରତ ଦେଶର ଜାତୀୟ ପତାକା ବିଷୟରେ। ଆମ ଭାରତୀୟ ପତାକାର ବିବର୍ତ୍ତନ 1906ରୁ 1947। ଆମ ପ୍ରିୟ ତିରଙ୍ଗା ଯେଭଳି ଆଜିର ରୂପରେ ଅଛି, ସେଠି ପହଞ୍ଚିବା ପୂର୍ବରୁ ଏହା କେତେ ବର୍ଷର ପରିବର୍ତ୍ତନ ଓ ସଂଘର୍ଷ, ବଳିଦାନ ଦେଖିଛି। 1906 ମସିହାରେ କଲିକତାରେ ପ୍ରଥମେ ତିରଙ୍ଗା ପତାକା ଉଡ଼ାଯାଇଥିଲା, ସବୁଜ, ପୀତ, ଲାଲ ରଙ୍ଗ ସହିତ, ଯେଉଁଥିରେ ରହିଥିଲା ସୂର୍ଯ୍ୟ ଓ ଅର୍ଦ୍ଧଚନ୍ଦ୍ରର ଚିହ୍ନ। ତାପରେ 1907, 1917, 1921, 1931 ମସିହାରେ ଆମ ପତାକା ରୂପରେ ପରିବର୍ତ୍ତନ ଆସିଲା। କେବେ ବୈଜୟନ୍ତୀ, କେବେ ସୂତାରେ କଟା ଚକ୍ର, କେବେ ଲାଲ ସବୁଜ, କେବେ କେଶରୀ ଧଳା ସବୁଜ। ଶେଷରେ 1947 ମସିହାରେ ଆଜିର ରୂପରେ କେଶରୀ, ଧଳା ଓ ସବୁଜ ସହିତ ଧଳା ମଧ୍ୟରେ ନୀଳ ଚକ୍ର, ନୀଳ ଅଶୋକ ଚକ୍ର ସ୍ୱାଧୀନ ଭାରତର ଗୌରବ ପ୍ରତୀକ ହେଲା। ଏହି ପତାକା କେବଳ ରଙ୍ଗର ସଂଯୋଜନା ନୁହେଁ, ଏହାର ପ୍ରତ୍ୟେକ ଅଂଶରେ ରହିଛି ସାହସ, ସତ୍ୟ, ଶାନ୍ତି, ପରିଶ୍ରମ ଓ ଏକତାର କଥା। ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ତ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।